ତେବେ ଭକ୍ତ ପଛରେ ତୁହି ଥାଉସେଇ ହବେ ଆଜ୍ଞା ସେଇଭଳି ଭକ୍ତ ପଛରେ ଯାଉଛନ୍ତି ଭକ୍ତ ତ ଅଭିମାନ କରି ଚାଲି ଯାଉଛି ପ୍ରଭୁଙ୍କ ଉପରେ ନୟନ ରୂପ ହେଇଯାଉଛି ଧାରଧାର ଅଶ୍ରୁ ବାପା ଲୋ ଅଠର ନଳା ନିକଟରେ ଆଜି ପାଦ ଦେଇଛି ହେଲେ ପଳେଇ ଆସିବ ଘରକୁ ଆଜ୍ଞା ସେତେବେଳେ ଥିଲା ଅଠର ନଳ ବାଟରେ ବାଟ ଏବେ ସିନା ବାଟ ଏପଟେ ଫିଟି ଯାଇଛି ଆଜ୍ଞା ଅଠର ନଳାରେ ଯେତେବେଳେ ପାଦ ଦେଉଛି ଏହି ସମୟରେ କର୍ଣ୍ଣରେ ପଡ଼ିବା ଠାକୁରଙ୍କର ସେବକ ତମେ ଭାଇ ଦୁଇ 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 ଜଣ ଦୁଇ ଭାଇ ଗୋସାଇଁ ଆଜି କହିଗଲା ରେ ଅଗଣି ମୁଁ ପ୍ରଭୁଙ୍କ ନିର୍ଦ୍ଦେଶରେ ତୋ ନିକଟକୁ ଆସିଛି କହିଲେ ମୋର ଠାକୁର କାହିଁକି ଜାଣିଛୁ କାହିଁକି ତୁ ହଉଛୁ ଭକ୍ତ ମୁଁ ହଉଛି ସେବାୟତ ଆମେ ଭାବରେ ଦୁଇ ଜଣ ମୈତ୍ର ହବା ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଆସିଲି ଆସେ ତୋର ମୋର ମୈତ୍ର ହେଇଯିବ ଆଜ୍ଞା କୋଳାଗ୍ରତ କରିଦେବେ କାହିଁକି ନା ତୋ ଦୁଃଖ ସହି ପାରିନାହାନ୍ତି ନୀଳାଦ୍ରି ବିହାରୀ ଦୁଃଖ ଆଜି କାଟିଦବା ପାଇଁ ଲାଘବ କରିବା ପାଇଁ ତାଙ୍କର ଆଜ୍ଞା ମାଳ ଦେଇଛନ୍ତି ବରଡାଳ ଦେଇଛନ୍ତି ବାବୁରେ ତୋର ମୋର ମୈତ୍ର ବସି ଆଉ ପ୍ରଭୁ କଣ କହିଛନ୍ତି କହିବି କଣ କହିବି ଯେତେବେଳେ ଆଜ୍ଞା କୋଳାଗ୍ରତ କରିଦେଲେ ଭକ୍ତକୁ ଭକ୍ତ କଣ ଜାଣିଛି ଏ ବ୍ରହ୍ମ ବୋଲିକିରି ଆଜ୍ଞା ଇଏ ତ ଭଗବାନ ବୋଲି ଭକ୍ତ ଜାଣିନି ନା ଇଏ ସେବାୟତ ରୂପରେ ଯାଇଛନ୍ତି ଯେତେବେଳେ ବାପା ଆଜ୍ଞା କୋଳାଗ୍ରତ କରିଦେଲେ ଏଇଠି ଭାଗବତ କହିଲା ଗୋଟିଏ ପଦ ବ୍ରହ୍ମ ମିଶି